ମୁଁ କେବେ ଗୁଣ୍ଡିଚା ଦେଖିବା ପାଇଁ ଆସିଲା ବେଳେ ମହାପ୍ରଭୁଙ୍କର ରଥଯାତ୍ରାରେ ଦର୍ଶନ ପାଇଁ ଆସିଲା ବେଳେ ମୁଁ ମନରେ ସଦାବେଳେ ଥାଏ ଯେ ଆମର ଜଗନ୍ନାଥ ସଂସ୍କୃତି ପରମ୍ପରାର ପୁରୀ ଧାମର ଏକ ପ୍ରମୁଖ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଇଏ ପୀଠ। ଏହି ପୀଠରେ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ ଏହି ସମୟରେ ହିଁ ଗୋଟେ ବଡ଼ ପବିତ୍ର ଅବସର ମୁଁ ଭାବେ। ଆଜି ବି ମୁଁ ପ୍ରତି ବର୍ଷ ଭଳିଆ ଆଜି ପୁରୀ ଆସିବା ଅବସରରେ ଶ୍ରୀ ଗୁରୁଜୀଙ୍କର ଦର୍ଶନ କିଛି ହିତୋପଦେଶର ସାନ୍ନିଧ୍ୟ ମିଳିବାର ସୌଭାଗ୍ୟ ହେଲା। ଏସବୁ ସାଧୁ ସନ୍ଥ ଧର୍ମାଚାର୍ଯ୍ୟ ବିଶେଷ କରିକି ଶଙ୍କରାଚାର୍ଯ୍ୟଙ୍କ ଭଳିଆ ବିଭୂତିଙ୍କର ଆଶୀର୍ବାଦ ପ୍ରାପ୍ତ ମଣିଷକୁ ସାମାଜିକ ଜୀବନରେ ହେବା ଦରକାର। ମୁଁ ବହୁତ ପ୍ରେରିତ ତାଙ୍କ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।